3 ଦିନ ହେଲା ନନ୍ଦୀ ମହାରାଜଙ୍କ ଦେଖା ନାହିଁ। ଆଜି ଆସିକି ପହଞ୍ଚୁଛନ୍ତି ଦଳ ବଳ ନେଇକିରି, ଦେଖନ୍ତୁ। ହର ହର ମହାଦେବ ନନ୍ଦୀ ବାବୁ। ହର ହର ମହାଦେବ ବିଭୂତି ଭାଇ। ହେ, ଆଜି କଣ ଗୋମାତା ମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛ? ଆରେ ହେଇ, ସେମାନେ କହିଲେ ଆମେ ଆପେଲଟା ଚାଖିନେ। ତାଙ୍କୁ ବି ଜଣେ ଦି ଜଣ ଚାଖିଛନ୍ତି। ମୁଁ କହିଲି, ଚାଲ ଯିବ, ଯେତେ ଆପେଲ ଖାଇବା କଥା ଖାଇବ। ହେଇ, ଗୋଟେ କଥା, ଆମେ ଆଜି ଖାଉଛେ, ତାଙ୍କୁ ଦିଟାରୁ ଅଧିକା ଦବନି। କାଇଁ? ନା ନା ନା, ମୁଁ ଅଧିକା ଖାଇବି। ସେମାନେ ଆଇଛନ୍ତି, ଚାଖିକି ଯାଆନ୍ତୁ। ଆଉ ଯଦି ସବୁବେଳେ ଦବ, ତମ ଇଚ୍ଛା ଲାଗିବ, ସବୁବେଳେ ଦୌଡ଼ିକି ଆସିବେ। କୋଉଠୁ ଆସିବ କହିଲ? ନା ନନ୍ଦୀ ମହାରାଜ, ଠିକ କଥା। ଏ ଶୁଣ, ଆଜି ହଉଛି ଧବଳେଶ୍ୱରଙ୍କର ଆଜି ସୋମବାର ହେଲା। ଧବଳେଶ୍ୱର ଓଷା ଆମର କଟକରେ ଆରମ୍ଭ ହେଇଯାଉଛି। ହଁ, ଆଉ ଆମେ ଭାବିଥିଲେ ଧବଳେଶ୍ୱର ଯିବାକୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ବାଲେଶ୍ୱରରୁ ଧବଳେଶ୍ୱର ଗଲାବେଳକୁ ବହୁତ ଟାଇମ୍ ଲାଗିବ। ଠାକୁରଙ୍କୁ ଏଇଠି ଆମେ ମୁଣ୍ଡିଆ ମାରିବୁ। ହଁ ନନ୍ଦୀ ମହାରାଜ, ଯାହା ତମେ କହିବ। ଏଇ ଶୁଣ ଶୁଣ, ଆଉ ଗୋଟେ କଥା ଶୁଣ। ଏଇ ଯୋଉ ସେମାନେ ସମସ୍ତେ ଆଇଛନ୍ତି। ଏ ତମେ ରହୁନ, ତମେ ଦୁଇଟା ଦୌଡ଼ି ପଳେଇ ଯାଉଛ। ମୁଁ କେତେ ଦୌଡ଼ିବି କହିଲ? ମୁଁ ଚାଲିପାରିବିନି ତ। ଆରେ, 3 ଦିନ ହେଲା ଆସିନା, ତମେ ଚାଲିପାରିବନି କହୁଛ? ପଦାକୁ ବୁଲିବାକୁ ଯାଇଥିଲି ନା। ଆଉ ଶୁଣ, ମୁଁ ଦାନ୍ତ ବି ଘଷିନି ହେଲା। ଆପେଲ ଦେଖିକି ଲୋଭ ସମ୍ଭାଳି ପାରିଲିନି, ରାସୁ ରାସୁ କରି ଦି ଚାରିଟା ଖାଇଦେଲି। ତମେ ଗୋଟେ କାମ କର, ମୋ ପାଇଁ 15ଟା ଆପେଲ ରଖିଥବ। ଆଉ ଗୋମାତା ମାନେ? ହେ, ସେ ଦି ଦିଟା ଖାଇକି ଯିବେନି କି? ତମେ ଏମିତି କାହିଁ ବ୍ୟସ୍ତ ହେଇଯାଉଛ କହିଲ? ଏଇ ମୋ କଥା ଗୁଡାକ ଶୁଣ, ଆଉ ତମେ ଠାକୁରଙ୍କୁ ଟିକେ ମୋ ବିଷୟରେ କହିବ। ହଁ ବିଭୂତି, ମୁଁ କହିବି, ତମେ ବ୍ୟସ୍ତ ହୁଅନା। ମୁଁ ଟିକେ ଦାନ୍ତ ଘଷିନି, ଟିକେ ଚାକ ଚାକ କରିଦିଏ, ପତର ଖାଇକି ଦାନ୍ତ ଗୁଡ଼ା ସଫା କରିଦିଏ। 15ଟା ଆପେଲ ଆଣିଲେ ମୁଁ ଖାଇକି ଯିବି। ହଉ ହଉ, ତମେ ଖାଇଛ, କିଏ ତମକୁ ମନା କଲା? ତମେ ମନା କଲେ ମୁଁ ତ ଛାଡ଼ିବି? ମୁଁ ସେମିତି ଜଗିକି ଛିଡ଼ା ହେଇଯିବି ହେଲା।